ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି, ତା ସହିତ ଆମର ଯଦି ଦେଖିବା ସର୍ବାଧିକ ବର୍ଷା ଖୋର୍ଦ୍ଧା ଜିଲ୍ଲାର ବେଗୁନିଆଠାରେ 86 ମିଲିମିଟର ରେକର୍ଡ କରାଯାଇଛି। ହାରାହାରି ବର୍ଷା ଯେଉଁଟାକି ଆପଣଙ୍କ ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 80% କମ୍ ରହିଛି ଏବଂ ସାମାନ୍ୟ ତାପମାତ୍ରା ମଧ୍ୟ ଉପକୂଳ ଓଡ଼ିଶାରେ ବୃଦ୍ଧି ପାଇଛି। ଦେଖିବା ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ନିମ୍ନଚାପ ରେଖା ଯାହା ରାଜସ୍ଥାନର ଜୈସଲମେର ବାହାରି କୋଟା ଗୋନା ତାପରେ ଆମର ରହୁଛି ସାଗର କେନ୍ଦ୍ରାଳ ରୋଡ ଝାରସୁଗୁଡ଼ା ତଥା ବାଲେଶ୍ୱରରୁ ଆମର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଆଉ ଗୋଟିଏ ଆମର ଘୂର୍ଣ୍ଣିବଳୟ ଆଜି ଯେଉଁଟାକି ଆମର ରହୁଛି ଯେଉଁଟା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ ପାଖାପାଖି 3.1-7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି ଏବଂ ଏକ ଘୂର୍ଣ୍ଣିବଳୟ ଯେଉଁଟା ରହୁଛି ଆମର ମଧ୍ୟପ୍ରଦେଶ ଅଞ୍ଚଳରେ ସେ ଅଞ୍ଚଳରୁ ଗୋଟିଏ ନିମ୍ନଚାପ ରେଖା ବାହାରି ଆମର ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ଏହା ପ୍ରଭାବରେ ଆଗାମୀ 72 ଘଣ୍ଟା ମଧ୍ୟରେ ଗୋଟିଏ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯେଉଁ ଲଘୁଚାପ ପ୍ରବଳ ଏବଂ ଘୂର୍ଣ୍ଣିବଳୟ ଯେଉଁ ରହୁଛି ତା ପ୍ରଭାବରେ ଆମର 12 ତାରିଖ ରାଜ୍ୟରେ ବିସ୍ତୃତି ବର୍ଷା ରହିବ, ଯେଉଁଟାକି 15 ତାରିଖ ଯାଏଁ କଣ୍ଟିନ୍ୟୁ କରିବ ଏବଂ ତା ମଝିରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ତଥା କିଛି ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାର ସମସ୍ତ ଜିଲ୍ଲା ତଥା ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏହି ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା 7-11 ସେଣ୍ଟିମିଟର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଯେଉଁ ଭାରୀ ବର୍ଷାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବ, କିନ୍ତୁ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜଳଜଳ ମାତ୍ରା ବର୍ଷା ବୃଦ୍ଧି ପାଇବ, କିନ୍ତୁ କାରଣ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଖାସ କରିକି ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର କୁହାଯାଉଛି ତା ପ୍ରଭାବରେ ଆମର 13 ତାରିଖ ବେଳକୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଯାହାଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଇ ଯେଉଁ ଭାରୀ ବର୍ଷା ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା 15 ତାରିଖ ଯାଏଁ କିଛି ଜିଲ୍ଲାରେ କଣ୍ଟିନ୍ୟୁ କରିବ ଏବଂ ରାଜ୍ୟରେ ବିସ୍ତୃତି ବର୍ଷା ମଧ୍ୟ ଜାରି ରହିବ। ବର୍ତ୍ତମାନ ଚଳିତ ମୌସୁମୀ ଋତୁରେ ଯଦି ଦେଖିବା ରାଜ୍ୟରେ ହାରାହାରି 891.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 12% ନିଅଣ୍ଟି ରହିଛି ଏବଂ ଏହି ଯେଉଁ ସମୟ ରହୁଛି ଏଥିରେ 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ଅବଶିଷ୍ଟ 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।